ନାଇଁ ଏଇଠି ଯୋଉ କୃଷକ ମନ୍ଦିର ତିଆରି କରାଯାଇଛି ଏଇଟା ହେଉଛି ଭାରତର ପ୍ରଥମ କୃଷକ ମନ୍ଦିର। ଆଉ କୋଉଠି କୃଷକ ମନ୍ଦିର ନାହିଁ। ଦ୍ୱିତୀୟ କୃଷକ ମନ୍ଦିର ଉତ୍ତରପ୍ରଦେଶରେ ଅଛି। 2011 ମସିହା ତିଆରି କରାଯାଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। এই ଅକ୍ଷୟ ତୃତୀୟାରେ କୃଷକ ମନ୍ଦିର ପାଖରେ କୃଷକମାନେ ସମସ୍ତେ ଆସନ୍ତି। ହଜାର ହଜାର କୃଷକ ଆସନ୍ତି ଏଠାରେ ଏକାଠି ହୁଅନ୍ତି। ଏକାଠି ହେଇକି କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ବା ମାଗନ୍ତି ଯେ ଏ ବର୍ଷ ଯେମିତି ଚାଷୀମାନଙ୍କର ଭଲ ଫସଲ ହେଉ। ଭଲ ଫସଲ ହେଲେ ଆମେ ରାଜ୍ୟକୁ ବା ଦେଶକୁ ଯେଉଁ ଖାଦ୍ୟବସ୍ତ୍ର ଯୋଗାଉଛୁ ଲୋକମାନଙ୍କୁ ଖାଦ୍ୟ ଯୋଗାଇବୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଯୋଗାଇବୁ। ସବୁ ରାଜ୍ୟରେ ବା ଦେଶରେ ଥିବା ସବୁ ଲୋକମାନେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ କେମିତି କାହା ଉପରେ କୌଣସି ବିପଦ ନ ଆସୁ ସେଥିପାଇଁ କୃଷକମାନେ ଆଜି କୃଷକ ମନ୍ଦିରରେ ଏଇଭଳି ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଆଜି ମଧ୍ୟ ଓଡ଼ିଶାର ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ମଧ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଏଇଠାରୁ ହିଁ ଏ ଅକ୍ଷିମୁଠି ଯାଇଥାଏ। ଅକ୍ଷିମୁଠି ଯାଇକି କୃଷକ ଦେବତା ବିଲରେ ଆଜି ଅକ୍ଷିମୁଠି ପଡ଼ିଥାଏ। ଆପଣ ଦେଖିଥିବେ ଏଠି ଚାଷୀମାନେ ମହିଳା ଚାଷୀ ଏବଂ ପୁରୁଷ ଚାଷୀମାନେ କେମିତି ଅକ୍ଷିମୁଠି ନେଇ ବିଲରେ ସେମାନେ ପୂଜା ଅର୍ଚ୍ଚନା କଲେ ଏବଂ ସେଠାରେ ନେଇକି ଅକ୍ଷିମୁଠି ଅନୁକୂଳ କଲେ। ଏଇଟା 2005 ମସିହାରେ ମନ୍ଦିର କରାଯାଇଥିଲା। ଆଜିକି 20 ବର୍ଷ ପୁରା 20 ବର୍ଷ ଆଜି ପୁରିଲା। ଆଉ ଏ 20 ବର୍ଷ ଉପଲକ୍ଷେ ସେଥିପାଇଁ ଯେଉଁ କିଛି ଭାଇମାନେ ଅଛନ୍ତି କୃଷକ ଗୌରବ ସମ୍ମାନ ଆମେ ତାଙ୍କୁ ଦେଉଛୁ। କାହିଁକିନା ବହୁ ସାମ୍ବାଦିକ ଭାଇମାନେ ଅଛନ୍ତି କୃଷକମାନଙ୍କର ସମସ୍ୟାକୁ ନେଇକି ଉପରେ ରଖନ୍ତି। ସେଥିପାଇଁ ତାଙ୍କୁ ଦେଉଛୁ। ମଧ୍ୟ କିଛି ଚାଷୀ ଭାଇ ମଧ୍ୟ ତାଙ୍କୁ ମଧ୍ୟ କୃଷକ ଗୌରବ ସମ୍ମାନ ଦେଉଛୁ। ତାହା ସହିତ ଏଠି ଯେଉଁ କୃଷକ ନିଆରା ମନ୍ଦିରଟି ହେଇଛି ଏଇଟା ହେଉଛି ଏକ ପ୍ରକାର ନିଆରା ମନ୍ଦିର। ଆଜିକି 20 ବର୍ଷ ତଳେ ଏଇ ଦିନରେ କବି ରବି ସିଂ, ମୋହନ ଜେନା ମୋର ସାନ ଭାଇ, ମୁଁ ପ୍ରତାପ ସାଙ୍ଗରେ ଆସିକି ଏଠି ଭାରତବର୍ଷର ପ୍ରଥମ କୃଷକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲୁ। ଏଇ 20 ବର୍ଷ ଭିତରେ କବି ରବି ସିଂ ଚାଲିଗଲେ ଆମକୁ ଛାଡ଼ିକି, ମୋହନ ବି ଚାଲିଗଲା, ମୁଁ ଏକା ବଞ୍ଚିଛି, ପ୍ରତାପ ତ ସାନ। ତେଣୁ ମୋତେ ସେ ଅନୁରୋଧ କଲା ଯେ ଆପଣ ଆସିବେ 20 ବର୍ଷ ପ୍ରତି ଉପଲକ୍ଷେ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ହେଉଛି କିନ୍ତୁ ଆପଣ ଆସିବେ। ଏଠି ଆସି ମୁଁ ଦେଖୁଛି ଯେ ସେଇ ଜୋସ୍ ଯେଉଁଟା 20 ବର୍ଷ ତଳେ ମୁଁ ଦେଖିଥିଲି ଆଜି ବି ଅଛି। ଆପଣମାନେ ଯେଉଁମାନେ ଯୁବକ ଥିବେ ସେତେବେଳେ ଟିକେ ଚେହେରା ବଦଳି ଯାଇଛି, ଆଉ ନୂଆ ଲୋକ ବି ଅନେକ ଦେଖୁଛି ମୁଁ। ମୂଳ କଥା ହେଉଛି କ'ଣ ଯେ ଏ ଦେଶରେ ମେରୁଦଣ୍ଡ ହେଉଛି ଚାଷୀ, କିନ୍ତୁ ସ୍ୱାଧୀନତା ପରେ ଯଦି ସବୁଠୁ କାହାକୁ ଅଧିକ ଦୁର୍ବଳ କରାଯାଇଥାଏ ସେ ହେଉଛି ଚାଷୀ। ଏବଂ ଆଜି ଚାଷୀ ଟଙ୍କିକିଆ ଚାଉଳରେ ଚଳୁଛି। ଚାଷୀର ପିଲା ଆଗକୁ ବଢ଼ିପାରିନି, ସେମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି। ଦୁର୍ଭାଗ୍ୟ ହେଉଛି ଏ ଦେଶରେ ଯେ ଚାଷୀମାନଙ୍କୁ ଆମେ ନାଗରିକ କରିପାରିଲୁ ନାହିଁ, ଭୋଟର କରି ରଖିଲୁ। ତେଣୁ ଚାଷୀକୁ କେବଳ ଯେ ମନ୍ଦିର କରିଦେଲେ ସେଇ ସମ୍ମାନ ମିଳିଯିବ ତା ନୁହେଁ। ଏଇଟା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରଥମ ପାହାଚ ବୋଲି ମୁଁ କହିବି। କିନ୍ତୁ ମୂଳ ଲଢ଼େଇ ବାକି ଅଛି। 47 ବର୍ଷ ପରେ ଚାଷୀ ଯେତିକି ଧାନ ରୋଜଗାର କରୁଥିଲା ତାର ଆୟ ଯଦି ଦେଖିବେ ସେ ତୁଳନାରେ ଆଜି ପାଖାପାଖି 12 ଗୁଣ କମିଛି। ସେତେବେଳେ କୁହାହେଉଥିଲା ଭରଣେ ଧାନରେ ଭରିଏ ସୁନା। ଆଜି 30 ଭରଣ ଧାନ ବିକିଲେ ଭରିଏ ସୁନା କିଣିବା କଷ୍ଟ। ତାମାନେ କୃଷିଜାତ ଦ୍ରବ୍ୟର ଉତ୍ପାଦନରେ ଥିବା କୃଷକ ଆଜି ତାର ଆୟ ପାଖାପାଖି 12 ଗୁଣ ହରାଇଛି। ତେଣୁ ଚାଷୀର ବିକାଶ ହେଇନାହିଁ, ଚାଷୀର ବିନାଶ ହେଇ ଚାଲିଛି, ଯେଉଁଥିରେ ସେ ଟଙ୍କିକିଆ ଚାଉଳରେ ଆସି ପହଞ୍ଚି। ତେଣୁ ଭାବୁଛି ଆଜି ଗୋଟେ ଦିନ ଅକ୍ଷୟ ତୃତୀୟା କେବଳ ଚାଷୀକୁ ସ୍ମରଣ କଲେ ହେବ ନାହିଁ, ଆମେ ସମସ୍ତେ ଚାଷୀ ପରିବାର ସହିତ ସମଧିକ ଭାବେ ଜଡ଼ିତ। ତେଣୁ ଏ ଲଢ଼େଇକୁ ଆଗକୁ ନେବା ପାଇଁ ପଡ଼ିବ। ଏବଂ ଯେଉଁ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁଠି 70% ଲୋକ ଚାଷ ଉପରେ ନିର୍ଭରଶୀଳ, ଜଙ୍ଗଲ ଉପରେ ନିର୍ଭରଶୀଳ, ସେମାନଙ୍କର ଅର୍ଥନୈତିକ ବିକାଶ ନ ହୋଇଛି ଦେଶର ବିକାଶ ସମ୍ଭବ ହେବ ନାହିଁ। ଶୁଣ, ପ୍ରତାପକୁ ଆପଣ ଯଦି ଦେଖିଥିବେ ସେ ଏଠିକାର ପିଲା, କିନ୍ତୁ ଭୁବନେଶ୍ୱରରେ ମୁଁ ଦେଖିଛି ଗତ 30 ବର୍ଷ ଧରି ଦେଖୁଛି ମୁଁ, ଯେଉଁମାନେ ପଛରେ ଅଛନ୍ତି, ଶେଷ ଧାଡ଼ିରେ ଅଛନ୍ତି, ଗାନ୍ଧୀ କହିଥିଲେ ଯେ ତୁମେ ଯାହା କରୁଛ ପଚାର ଯେ ଲାଷ୍ଟ ଲୋକଟା ଯିଏ ଠିଆ ହେଇଛି ତା ପାଇଁ ଏ କାମଟା ହେଉଛି ନା ନାହିଁ। ଯଦି ଅକ୍ଷରେ ଅକ୍ଷରେ ଭାରତବର୍ଷରେ ବା ଓଡ଼ିଶାରେ କିଏ ପାଳନ କରୁଥାଏ ସେଟା ହେଉଛି ପ୍ରତାପ। ପ୍ରତାପ କେଉଁମାନଙ୍କ ସହିତ କାମ କରୁଛି? ପ୍ରତାପ ଉଠା ଦୋକାନୀମାନଙ୍କ ସହିତ କାମ କରୁଛି, ପ୍ରତାପ ଯେଉଁ ୟୁନିୟନମାନଙ୍କ ସହିତ କାମ କରୁଛି। ମାନେ ପ୍ରତାପ ସେଠି ତା ଜୀବନଟା ପୁରା ସେ ତଳସ୍ତରର ଲୋକଙ୍କ ସହିତ ରହିଛି, କାମ କରୁଛି, ଭୁବନେଶ୍ୱରରେ କାମ କରୁଛି, ଓଡ଼ିଶା ସାରା କାମ କରୁଛି। ଏବଂ ଏଇ ଅଣ୍ଡରଷ୍ଟାଣ୍ଡିଂ ହିଁ ତାକୁ କୃଷକ କଥାଟାଟି କରାଇଥିଲା। ଏବଂ ତାର ଏଇ ଲଢ଼େଇରେ 25 ବର୍ଷ 30 ବର୍ଷ ସେ ଲଢ଼ୁଛି, ସେ ଲଢ଼େଇରେ ଆମେ ସବୁବେଳେ ଅଛୁ ତା ସାଙ୍ଗରେ।